ଆଜି ଯାଏଁ ଦୁନିଆ ଯାହା ଉପରେ ହସେ ସେଇମାନେ ହିଁ ଇତିହାସ ତିଆରି କରିଦିଅନ୍ତି। ଗୋଟିଏ ରିସର୍ଚ୍ଚରୁ ଦେଖାଯାଇଛି କି କ୍ଲାସରେ ପ୍ରଥମ ସ୍ଥାନ ଅଧିକାର କରୁଥିବା ପିଲାମାନେ ହିଁ ଦିନେ ରିଏଲ୍ ଲାଇଫ୍ରେ ଫେଲ୍ ହୋଇଯାଆନ୍ତି। ଏହାର କାରଣ କ'ଣ ହୋଇପାରେ? ପ୍ରଥମ ସ୍ଥାନ ଅଧିକାର କରୁଥିବା ପିଲାମାନେ ସବୁବେଳେ ନିଜର ଆତ୍ମସମ୍ମାନକୁ ଜଗି ବସନ୍ତି। କାଳେ ମୋର ଭୁଲ ହେଇଯିବ, କାଳେ କେହି ମୋତେ ବୋକା କହିଦେବ। ଏହି ଦୁଇଟି ବାକ୍ୟକୁ ଭୟଭୀତ ହେଇ ସବୁବେଳେ ଯାହା କିଛି ବି ସ୍କ୍ରିପ୍ଟେଡ୍ ଥାଏ ତାହାକୁ ଡିଟୋ ଟୁ ଡିଟୋ କପି କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଶେଷ ବେଞ୍ଚରେ ବସୁଥିବା ପିଲାମାନେ ସବୁବେଳେ ଭୁଲ କରି ବସନ୍ତି, ଭୁଲରୁ ଶିଖନ୍ତି ଓ ଲାଇଫ୍ରେ ସବୁବେଳେ ସେମାନେ ରିସ୍କ ନେବା ପାଇଁ ପ୍ରସ୍ତୁତ ଥାନ୍ତି। ଯେଉଁଥିପାଇଁ କି ବାସ୍ତବ ଜୀବନ ହେଉ କିମ୍ବା ଚାକିରୀ କ୍ଷେତ୍ରରେ ହେଉ କି ଯାହା ବି ପ୍ରଫେସନାଲ ହେଉ କି ପର୍ସନାଲ ଲାଇଫ୍ରେ ହେଉ ସେମାନେ ସକ୍ସେସଫୁଲ୍ ହେଇଥାନ୍ତି। କେବେ ମଧ୍ୟ କୌଣସି ଜିନିଷରେ ଫେଲୁଅର ହେଇନଥାନ୍ତି। ଯେକୌଣସି ବିଜନେସମ୍ୟାନକୁ ଆପଣ ପଚାରି ବୁଝିବେ ଆପଣ କ୍ଲାସରେ ପ୍ରଥମ ହେଉଥିଲେ କି ସେମାନେ ନାହିଁ ହିଁ ଉତ୍ତର ରଖିବେ। ବହୁତ କିଛି ଫେଲୁଅର ହେଲା ପରେ ହିଁ ସେମାନେ ସକ୍ସେସ୍ ହେଇଥାନ୍ତି। ଆଉ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯାହାକୁ କେହି ବି ଆଶା କରିନଥିବେ ଦିନେ ସେ ହିଁ ସକ୍ସେସଫୁଲ୍ ହେଇକି ଦେଖାଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।